ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଧରା ପୃଷ୍ଠରେ ସେ ଅବତୀର୍ଣ୍ଣ ହେଇଛନ୍ତି ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ସନ୍ତାନମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଜଗତର କର୍ତ୍ତା ପରା ସେ, ଜଗତର ନାଥ। ତାଙ୍କୁ କେବେ ଭୁଲିବୁନି, ତାଙ୍କୁ ପ୍ରଣାମ କରିବୁ। ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡକୁ ତୁ ସବୁଜିମା କରିବା ପାଇଁ ଚେଷ୍ଟା କରିବୁ। ସେଠି ଟିକେ ଜଳସିଞ୍ଚନ କରିବୁ। ଭକ୍ତ ଗଣମାନେ ଜଳ ପାଇଁ ଆର୍ତ୍ତଚିତ୍କାର କରୁଥିବେ, ସେମାନଙ୍କୁ ଟିକେ ଜଳ ବର୍ଷା କରିଦେବୁ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରେ ଏଇଠାରେ ଶତାବ୍ଦୀ ପରି ପୁଞ୍ଜୀଭୂତ ହୋଇ ଉଠିଛି। ଏଇ ନୀଳାଚଳ ଧାମ ହେଉଛି ଆତ୍ମା। ଏଇଠି ସମସ୍ତେ ମୁକ୍ତି ପାଇଛନ୍ତି। ଏଇଠି ସ୍ୱର୍ଗଧାମ ଅଛି। ଏଇଠାରେ ସମସ୍ତଙ୍କର ଶାନ୍ତି, ପ୍ରୀତି, ମୈତ୍ରୀ, ସବୁ ଦୁଃଖ, ସବୁ କ୍ଲେଶ। ମଣିଷ ଯେତେ ଯାହା କର୍ମ କରୁ, ଏଇ ଶ୍ରୀକ୍ଷେତ୍ରକୁ ଆସିଲେ ତାର ସମସ୍ତ ଦୁଃଖ ଭୁଲିଯାଏ, ସମସ୍ତ ପାପ ତାର ମୋଚନ ହେଇଯାଏ। ଅବସରପ୍ରାପ୍ତ କର୍ମଚାରୀ ପରି ବୃଦ୍ଧକାଳ ଭୋଗ କଲା ପରେ, ଆଜିକାଲି 60 କୋଟି ଯେମିତି ମଣିଷଟିଏ କର୍ମ କରିଥାଏ, ଚାକିରି କରିଥାଏ, ଅବସର ନେଲା ପରେ ବୃଦ୍ଧ ହୋଇଯାଇଥାଏ। ଏହାପରେ ସନ୍ତାନ ସନ୍ତତି, ନାତି ନାତୁଣୀମାନଙ୍କୁ ଖାଲି ମୁଖ ସାକ୍ଷୀ ଭଳିଆ ଦେଖୁଥାଏ ଏବଂ ଗଣ୍ଡେ ଖାଇ ଦୁଆର ମୁହଁ ବାରଣ୍ଡାରେ ପଡ଼ିଥାଏ। ଆଜି ସେମିତି ସେଇ ଜଗତର ନାଥ ଜଗନ୍ନାଥ ଆଜି 60 ପଉଟି ଭୋଗ ଖାଲି କେବଳ ଅବସର ପ୍ରାପ୍ତ ଭଳି ଖାଉଛନ୍ତି, ମୁଖ ଚାକି ଭଳିଆ ସେଠି ବସି ରହିଛନ୍ତି। ବଳାହକ, ତୁ ପ୍ରବଞ୍ଚନ ବଳରେ ତାକୁ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିଦେବୁ। ଆଉ ତୁ କ'ଣ କରିବୁ? ଚକ୍ର ଆକାରରେ ସେଠି ଘୁରିଯିବୁ। ତାର ନେତକୁ ନେଇକି ସମୁଦ୍ର ମଝିରେ ଫୋପାଡ଼ି ଦେବୁ। ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ନୀଳଚକ୍ରକୁ କ'ଣ କରିବୁ? ଚକ୍ରକୁ ଅନ୍ୟ ଦିଗକୁ, ବିପରୀତ ଦିଗକୁ ଘୁରେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ, ସବୁଜ ପାଶକୁ ଯାଇ ଥରେ ତୋର ସେଇ ବିଭୂତି ଦେଖାଇଦେବୁ। ଅମ୍ବୁପତି ମହାକୃପଣ। ଅମ୍ବୁପତି କି ସମୁଦ୍ର। ତେଣୁ ସମୁଦ୍ର ପାଖକୁ ଯିବୁ। ସେ ଭାରି କୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣତା ତାର ଅଛି। ତେଣୁ ମହାଦାନୀ ବି ମଧ୍ୟ ସିଏ। କୋଟିପତି ବିନା କରପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ଲୋଳ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ସବୁବେଳେ ସେ ଛୋଟ ପିଲା ଭଳିଆ ଲହଡ଼ି ମାରିକି ସବୁବେଳେ ସେଇ ବେଳାଭୂମିରେ କିଏ ଖେଳୁଥାଏ? ସାଗର ଖେଳୁଥାଏ। କାହାକୁ ପ୍ରତୀକ୍ଷା କରିଥାଏ? ତଟିନୀକି ପ୍ରତୀକ୍ଷା କରିଥାଏ। କାରଣ ତଟିନୀକୁ ଯେତେ ଜାଗାରେ ରଖ, ଯେତେ ଉପରେ ରଖ, ତଟିନୀ ସବୁବେଳେ ଧାଏଁ ନିମ୍ନମୁଖୀ। ସେଥିପାଇଁ କହନ୍ତି, ଜଳ ସବୁବେଳେ ନିମ୍ନମୁଖୀ ଆଉ ଅଗ୍ନି ସବୁବେଳେ ଉର୍ଦ୍ଧ୍ୱମୁଖୀ। ଅମ୍ବୁପତିତ ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇ ଯିବେ। ଝରକା ପଥ ଛାଡ଼ି ତୁ ଏତେ ଜୋରରେ ଯିବୁ, ଆଉ ବାତାୟନ ବୋଇଲେ ଝରକା, ସେ ଝରକା ଗୁଡ଼ାକୁ ଛାଡ଼ିକି ଯେଉଁ ବାଳାମାନେ ସେତେ ଦେଖୁଥିବେ, ଉଣ୍ଡୁଥିବେ, ସେମାନେ ଦରଜା ବନ୍ଦ କରି ପକେଇବେ, ଦୌଡ଼ିକି ପଳେଇବେ ଘର ଭିତରକୁ। ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ତାପରେ ସିଧା ପଳେଇଛନ୍ତି ଚିଲିକା ଆଡ଼କୁ। ପ୍ରବନ୍ଧିକର ଚିନ୍ତାଧାରା ଆସି ପହଞ୍ଚି ଯାଇଛି ଚିଲିକା ପାଖରେ। ଅଚିରରେ ସମଗ୍ର ଉତ୍କଳକୁ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳର ତୋର ସ୍ୱକର୍ମକୁ ଶେଷ କରିଦେବୁ, ଉତ୍କଳ ମାଟିରେ ଶେଷ କରିବୁ। ପୁଣି ସେ କହିଛନ୍ତି, ରେ ଘନ, ହେ ମେଘ, ଗଞ୍ଜାମ ଜୟପୁରକୁ ଟିକେ ଯିବୁ। କୋରାପୁଟକୁ ବି ଛାଡ଼ି ନାହାନ୍ତି, ଗଞ୍ଜାମକୁ ବି ଛାଡ଼ି ନାହାନ୍ତି। କହିଛନ୍ତି, ଜୟପୁରବାସୀମାନଙ୍କୁ ତୁ ଭୁଲିବୁ ନାହିଁ ରେ। ଖଣ୍ଡିତ ଉତ୍କଳ ମୋହି ନିଦ୍ରାରେ ନିଦ୍ରିତ ଥିଲାବେଳେ ଏଇମାନେ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ। ଯେତେବେଳେ ଇଂରେଜମାନେ ଆମକୁ କ'ଣ କରୁଥିଲେ? ବିଖଣ୍ଡିତ କରୁଥିଲେ। ଯେତେବେଳେ ବଙ୍ଗ, ବିହାର, ଉତ୍କଳ ସବୁ ମିଶିକି ଥିଲା, ଏକ ରାଜ୍ୟରେ ପରିଣତ ଥିଲା, ସେତେବେଳେ ତାହାକୁ କ'ଣ କରିଥିଲେ? ଖଣ୍ଡିତ ହୋଇଥିଲା। ଅନେକ ଉତ୍କଳର ଅଂଶ ଗୁଡ଼ାକ ବିଭାଜିତ ହୋଇଯାଇଥିଲା। ତାକୁ ଏକତ୍ରିତ କରିବାରେ ଏଇ ଗଞ୍ଜାମ ଥିଲା ମୁଖ୍ୟ ଭୂମିକା ଅଭିନୟ କରୁଥିଲା। ତେଣୁ ତାର ଭୂମିକାକୁ କେବେ ଭୁଲିବୁ ନାହିଁ। ସିନ୍ଧୁ ସାରି ସାଧବ ପୁତ୍ରର ଶ୍ରୁତିପୁତ ଏଇ ଭୂମିରେ ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ତୁ ଯେତେବେଳେ ଯିବୁ, ତୋତେ ସେଠି ସେମାନେ ସ୍ୱାଗତ କରିବେ। କୁନ୍ତଳରେ କୁରବୁକୁ, ନୟନରେ ଅଞ୍ଜନ, କପଳରେ କଜ୍ଜଳ ଘେନି ମଞ୍ଜୁ ଭାସିନୀ ସୁହାସିନୀ ହାରବଇ ନାରୀମାନେ ତୋର ତୈରାଙ୍ଗ ଭଙ୍ଗୀରେ ତୋତେ ସ୍ୱାଗତ ଜଣାଇବେ। ରେ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ସାମାୟିତ କରିଦେବୁ, ସବୁଜିମା କରିଦେବୁ, ଜଳରାଶିକୁ ସଂଜିତ କରିଦେବୁ। ଏଇଠାରେ ଆମର ପୁଷ୍ପପୁରର ବର୍ଷାବରଣ ଅଧ୍ୟାୟର ପରିସମାପ୍ତି ହେଲା। ପିଲାମାନେ, କେମିତି ଭଲ ଲାଗୁଛି ଯଦି ନିଶ୍ଚୟ ଲାଇକ୍ କରିବ, ନିଜର ନିଜର ମତ ଦେବ, ଯାହାଫଳରେ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରି ତୁମମାନଙ୍କ ପାଖରେ ଉପସ୍ଥାପନା କରିବି। ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।